ଆଜି ଆସିବ ସିକ୍କିମ ଏବଂ ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଫଳାଫଳ। ସକାଳ 6ଟାରୁ ଭୋଟ ଗଣନା ଆରମ୍ଭ। ଅରୁଣାଚଳ ପ୍ରଦେଶରେ 8ଟି ଆସନରେ ବିଜେପି ଆଗୁଆ ଥିବା ବର୍ତ୍ତମାନ ଯାହା ପ୍ରାଥମିକ ସୂଚନା ଆସୁଛି। ଅରୁଣାଚଳ ପ୍ରଦେଶରେ 10ଟି ଆସନରେ ନିର୍ଦ୍ୱନ୍ଦ୍ୱରେ ଜିତି ସାରିଛି ବିଜେପି। ସିକ୍କିମରେ ଏସ୍ଡିଏଫ୍ ଗୋଟିଏ, ଏସ୍କେଏମ୍ 4 ଏବଂ ବିଜେପି ଗୋଟିଏ ଆସନରେ ଆଗୁଆ ରହିଛନ୍ତି। ସିକ୍କିମ ବିଧାନସଭାରେ 32 ବିଧାନସଭା ଆସନ ଏବଂ ଗୋଟିଏ ଲୋକସଭା ଆସନ ପାଇଁ 19 ଏପ୍ରିଲରେ ମତଦାନ ହୋଇଥିଲା। ଆଜି କେବଳ ବିଧାନସଭା ଫଳାଫଳ ଘୋଷଣା ହେବ। ଅନ୍ୟ ରାଜ୍ୟ ପରି 4 ଜୁନରେ ଲୋକସଭା ନିର୍ବାଚନ ଫଳାଫଳ ଘୋଷଣା ହେବ। ଚଳିତ ନିର୍ବାଚନରେ ଶାସକ ଦଳ ସିକ୍କିମ କ୍ରାନ୍ତିକାରୀ ମୋର୍ଚ୍ଚା ଏବଂ ବିରୋଧୀ ସିକ୍କିମ ଡେମୋକ୍ରାଟିକ୍ ଫ୍ରଣ୍ଟ ମଧ୍ୟରେ କଡ଼ା ମୁକାବିଲା ହୋଇଛି। ସେପରି ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମଧ୍ୟ ସକାଳ 6ଟାରୁ ଭୋଟ ଗଣତି ଆରମ୍ଭ ହୋଇଛି। 60 ବିଧାନସଭା ଆସନରେ ଘୋଷଣା ହେବ ଫଳାଫଳ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।